ଗମନାଗମନ, ପିଇବା ପାଣି, ଇଲେକ୍ଟ୍ରିସିଟି, ସ୍ୱାସ୍ଥ୍ୟ, ଆପଣ ଦେଖନ୍ତୁ ଓଡ଼ିଶା ନମ୍ବର ୱାନ୍, ତେଣୁ ଏତିକି କ'ଣ ସଫିସିଏଣ୍ଟ ନୁହଁ? ମନ୍ତ୍ରୀଙ୍କ ମୁହଁରେ ଗୋଟିଏ, କିନ୍ତୁ ଗ୍ରାଉଣ୍ଡରେ ଦୃଶ୍ୟ ଭିନ୍ନ। ପାଇକମାଳ ବ୍ଲକରେ ପିଏସ୍ସିକୁ ସିଏସ୍ସି ମାନ୍ୟତା କେବେ? ଉପନିର୍ବାଚନ ପାଇଁ ପଦମପୁରରେ ରାଜନୈତିକ ମାହୋଲ ବେଶ ସରଗରମ, ସେବେଳେ ସ୍ୱାସ୍ଥ୍ୟ ସେବାକୁ ନେଇ ତୀବ୍ର ହୋଇଛି ପ୍ରତିବାଦ। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଉପନିର୍ବାଚନ ଦାୟିତ୍ୱରେ ଥିବା ବ୍ଲକରେ ସିଏସ୍ସି ହସ୍ପିଟାଲ ପାଇଁ ଜୋର ଧରିଛି ଦାବି। ପାଇକମାଳେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦାବି ବହୁ ପୁରୁଣା। ବ୍ଲକ ଜନସଂଖ୍ୟାକୁ ଦେଖିଲେ ଦାବି ବି ଯଥାର୍ଥ, କାରଣ ସାଧାରଣ ଜ୍ୱର, ଛୋଟମୋଟ ଦୁର୍ଘଟଣା, ଗର୍ଭବତୀ ମହିଳାଙ୍କୁ ବରଗଡ଼ କିମ୍ବା ବୁର୍ଲା ନେବାକୁ ପଡ଼ୁଛି। ଏଥିପାଇଁ ଉପନିର୍ବାଚନ ପୂର୍ବରୁ ଗତ 4 ତାରିଖରେ ପାଇକମାଳ ବଣ୍ଡା କରାଯାଇଥିଲା। ଏହା ପଦମପୁରବାସୀଙ୍କୁ ଧୋକା ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ସେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ନହେଇଥାଇ ଇଲେକ୍ସନ୍ ବାଇ ଇଲେକ୍ସନ୍ ଲାଗି, ସେତେବେଳେ ସେ ଭୁବନେଶ୍ୱରକେ ଡାକିଥିଲେ, ଆଉ ଯେତେବେଳେ ତାଙ୍କୁ ଇନ ଦାୟିତ୍ୱ ଦିଆଗଲା, ଇନ ଜନସାଧାରଣ ବହୁତ ଜୋର ରିଆକ୍ଟ କଲେ ପୁରା, ଯେ ଯିଏ ଇନ ଏନ୍ଏସ୍ସି କେ ସିଏସ୍ସି କେ ଇନ ଜିଲ୍ଲାକେ ଦାବିକେ ସେ ଗୁରୁତ୍ୱର ସହ ନେଇକି ଗୋଟେ କେଜୁଆଲି ଗୋଟେ ଅପମାନ କରିବ ଆମର କମିଟିର ଲୋକକୁ ବଟେଇ ଦେଲେ ତାଙ୍କର ଘରୁ, ସେଥିଲାଗି ଗୋଟେ ବହୁତ ଜୋର ରିଆକ୍ସନ୍ ଅଛେ, ବହୁତ ଜବରଦସ୍ତ ରିଆକ୍ସନ୍ ଅଛେ। ଦେଖୁଛେ କାଣା ହେଇପାର୍ବା ବୋଲିକରି କହିଲି, ଆଉ ମୁଁ ଏଇଟାକେ CDMO ପାଖକୁ ପଠେଇ ଦେଉଛେ। CDMO ଯଦି ତା ରିପୋର୍ଟଟା ଠିକ୍ ଦେବା, କାଣା କରିପାରିବ ଆମେ ଚେଷ୍ଟା କରିବି ବୋଲିକରି ସେ ଆମକୁ ପ୍ରତିଶ୍ରୁତି ଖାଲି ଦେଇଛନ୍। ସେ ଯେନ୍ ହିସାବରେ ପ୍ରତିଶ୍ରୁତି ଦେଲେ ଆମକୁ ଲାଗ୍ଲା ନାଇଁ ହେବା ବୋଲି ନାଇଁ ହେବା। ଇଏ ହେଉଛି ଝାରବନ୍ଧ ବ୍ଲକ ଓଡ଼ିଶା ସୀମାନ୍ତ ଡଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠି ହସ୍ପିଟାଲ ବାହାରୁ ଚକାଚକ ଦେଖାଯାଉଛି, ହେଲେ ଡାକ୍ତର, ଷ୍ଟାଫ, ଚିକିତ୍ସା ପାଇଁ ଆବଶ୍ୟକ ଯନ୍ତ୍ରପାତି କିଛି ବି ନାହିଁ। କେବଳ ଜଣେ ସିକ୍ୟୁରିଟି ଗାର୍ଡ ଓ ଉପନିର୍ବାଚନ ସମୟରେ ପଦମପୁରକୁ ଜଣେ ଡେପୁଟେସନ୍ ଆସିଥିବା ଡାକ୍ତର ଅଛନ୍ତି। ପ୍ରତିବାଦରେ ଗତ 12 ତାରିଖରୁ ଡଭା ଗ୍ରାମବାସୀ ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିଛନ୍ତି, କାରଣ ଯଦି ଗାଁରେ କାହାର ଦେହ ଅସୁସ୍ଥ ହେଉଛି ତେବେ ଛତିଶଗଡ଼କୁ ଯିବାକୁ ପଡ଼ୁଛି। ସପ୍ତାହ ହେବ ଧାରଣାରେ ଲୋକେ ବସିଥିଲେ ମଧ୍ୟ ନେତା ମନ୍ତ୍ରୀଙ୍କ କାହାରି ନଜର ପଡ଼ୁନି। ଷ୍ଟାଫ୍ ନର୍ସ ନାହାନ୍ତି, ଆମର କମ୍ପାଉଣ୍ଡର କେହି ନାହାନ୍ତି, ଯାହା ବି ଅଛି ମେସିନାରୀ ସାମାନ ଗୁଡ଼ା ସବୁ ତାଲା ମାରି ପଡ଼ିଛି, କିଛି ୟୁଜ୍ ହେଉନାହିଁ। ଯାହାକୁ ବି ଡକ୍ଟର ଏଠି ଆପଏଣ୍ଟ କରୁଛନ୍ତି ସେ ଆସିକି ଜଏନ୍ କରି ପଳେଇ ଯାଉଛନ୍ତି, ଘରେ ବସି ଦରମା ନେଉଛନ୍ତି। ତ ସରକାର ଏଥିପ୍ରତି ବହୁତ ଆମର ଇଏ ଅଞ୍ଚଳକୁ ଅଣଦେଖା କରୁଛି। ପାଖରେ ଛତିଶଗଡ଼ ବର୍ଡ଼ର ଅଛି, ଆମେ ଏଠି କିଛି ଗୋଟେ ହେଲା ମାନେ ଛତିଶଗଡ଼ ଯିବାକୁ ପଡ଼ୁଛି। ଯଦି ଆମକୁ ଡକ୍ଟର ନମିଳିଲେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଆମେ ଏଠୁ ପଦ୍ମପୁରକୁ ଯାଉଛୁ, ଏପଟେ ନର୍ସ ନୂଆପଡ଼ା, ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଡାକ୍ତର ଯଦି ନ ଆସିଲେ ଆମେ ତ ଏଠି ଧାରଣାରେ ଅଛୁ, ଆଉ ଉଠିବୁନି। ଅନ୍ୟାନ୍ୟ ସମସ୍ୟା ଏଠି ରହିଛି, ଅନ୍ୟ ଆମର ଯେମିତି ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ହେଲା, ମେଡ଼ିସିନ୍ ସ୍ପେଶାଲିଷ୍ଟ, କେତେଟା ପୋଷ୍ଟ ପଦବୀ ଭ୍ୟାକାଣ୍ଟ ଅଛି, ଆଉ ଷ୍ଟାଫ୍ ନର୍ସ ଦରକାର ସେଇଟା ବି ଭ୍ୟାକାଣ୍ଟ ଅଛି। ସେସବୁ ଫିଲ୍ଅପ୍ କରିବା ପାଇଁ ସେମାନେ ଆମେ ଧାରଣାରେ ବସିଛନ୍ତି। ତ ଧାରଣାବାସୀ ଯେତେ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି, ଡାକ୍ତର ଆମର ଯେଉଁ ଜଣେ ଡାକ୍ତର ବନ୍ଧୁ ଆସିଲା ପରେ ଜଏନ୍ କଲା ପରେ ଧାରଣାକୁ ସ୍ଥଗିତ କରି ଏବଂ ଅନ୍ୟାନ୍ୟ ଯେଉଁ ଡିମାଣ୍ଡ ଅଛି ସେଇଟା କେମିତି ଶୀଘ୍ର ଫୁଲଫିଲ୍ ହୋଇପାରିବ ମୁଁ CDMO ସାର୍ଙ୍କୁ ଜଣେଇବି। ଯଦି ଜିଲ୍ଲା କଥା କହିବା ତେବେ ଜିଲ୍ଲାରେ ଡାକ୍ତର ଆବଶ୍ୟକତା ରହିଛି 300, କିନ୍ତୁ ଏବେ ଅଛନ୍ତି ମାତ୍ର 150, ଅର୍ଥାତ୍ 51.46% ଡାକ୍ତରୀ ପଦବୀ ଖାଲି। ସ୍ୱାସ୍ଥ୍ୟ ସେବା ଭଳି ପ୍ରମୁଖ ପ୍ରସଙ୍ଗକୁ ନେଇ ପଦ୍ମପୁରବାସୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ବଡ଼ ପ୍ରଶ୍ନ, 22 ବର୍ଷର ସ୍ଥିର ସରକାର ପାଇଁ ସ୍ୱାସ୍ଥ୍ୟ ସେବାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଖରେ ଏହାର ଜବାବ ଅଛି କି? ବରଗଡ଼ ପଦମପୁର କ୍ୟାମେରା ପର୍ସନ ଅଜିତ ବଞ୍ଚୁରଙ୍କ ସହ ମଳୟ ଭୋଇ ଓ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।